ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ବାବାଙ୍କ ଦୟାରୁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପ୍ରଥମ ଥର କରି ମୁଁ ଗୋଟେ ଆଜି ଲଙ୍ଗ୍ ଭିଡ଼ିଓ ପକାଇବାକୁ ଯାଉଛି। ଦେଖନ୍ତୁ, ଚୁଲିଟା ଆମର ଏଇଟା ନୂଆ କରିକି ହେଇଛି ନା, ତାକୁ ଟିକେ ଲିପିଦେଲି। ଲିପି ଦେଇ ସାରିକି ଆଜି ଗୋଟେ ଚୁଲିର ରୋଷେଇ ନା, ମାନେ ଯେତେ ଗ୍ୟାସ୍ ଥାଉ, ଇଣ୍ଡକ୍ସନ୍ ଥାଉ, ଷ୍ଟୋଭ୍ ଥାଉ, ଚୁଲିର ରୋଷେଇ ପୁରା ନିଆରା ପ୍ରକାର। ତ ଦେଖନ୍ତୁ କ'ଣ କରିବାକୁ ଯାଉଛି ଆଜି ଚୁଲିରେ। ଏଇଟା କିଛି ମଟନ୍ ନେଇଯାଇଛି। ମଟନ୍ଟାକୁ ଫାଷ୍ଟ ଆମେ ପ୍ରେସର୍ରେ ବସେଇଦେବା। ସିଝେଇ ଦେଲେ ଟିକେ କମ୍ ଟାଇମ୍ରେ ହେଇଯିବ। ଆଉ ତ ପ୍ରେସର୍ରେ ସିଟି ମାରିଦେଲେ ନା ସିଝିଯାଏ ଭଲସେ ମାଂସଟା। ତ କିଛି ମଟନ୍ ନେଇଯାଇଛି, ସେଥିରେ କିଛି ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତ ତାପରେ ଆମେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ତାପରେ ତାକୁ ଭଲସେ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇ ସାରିଲା ପରେ ସେଥିରେ କିଛି ପାଣି ଦେଇକି ତାକୁ ପ୍ରେସର୍ ଖାପ ଦେଇକି ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ମସଲା ପାଇଁ ଅଦା, ରସୁଣ, ପିଆଜ ମୁଁ ନେଇଯାଇଛି। ତାପରେ ମୋର ସିଟି ମାରିଲା। ମୁଁ ଏଥିରେ ମାରିଛି, ଚାରିଟା ସିଟି ମାରିଛି। ଦେଖନ୍ତୁ, ଚୁଲି ବି ଲଗେଇ ନେଇଛି। ଗୋଟେ ତେଲ ଜରିଥିଲା, ପକାଇଦେଲି। ଚୁଲିଟା ଲାଗୁଛି ନା, ନୂଆ ଚୁଲିଟା ନା, ଓଦା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ରୋଷେଇ ହେଉଛି। କ'ଣ ଗ୍ୟାସ୍ରେ ସବୁବେଳେ ଗ୍ୟାସ୍ ରୋଷେଇ, ଚୁଲି ରୋଷେଇ ସମ୍ପୂର୍ଣ୍ଣ ଅଲଗା। ତାପରେ କଡ଼େଇ ବସେଇ ଗରମ ହେଲା, ତେଲ ପକାଇକି ଆଳୁ କିଛି କାଟିକି ରଖିଥିଲି, ତାକୁ ଭାଜିବା ପାଇଁ ପକାଇଦେଲି। ଟିକେ ଲାଲ ଲାଲ କରିକି ଭାଜିଲେ ଭଲ ଲାଗେ। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ବି କିଛି କାଟିକି ରଖିଛି। ଆଳୁରେ ମୁଁ ଲୁଣ ପକାଇ ନେଇଥିଲି, ଭିଡ଼ିଓରେ ଆସିନି। ତାପରେ ଦେଖନ୍ତୁ, ମାଂସ ବି ଟିକେ ସିଝି ଯାଇଛି। ପୁରା ସିଝେଇବେନି, ଟିକେ କମ୍ ରଖିବେ, ଏଇଟା ତରକାରୀ ବି ସିଝିବ। ଗୋଟା ମସଲାରେ ଦେଖନ୍ତୁ ପକାଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ସବୁ ପଡ଼ିଛି। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇଦେଲି। ପକାଇ ଦେଇକି ଟିକେ କାଟର କାଟର କରିକି ଘାଣ୍ଟିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ସେଥିରେ। ତେଲରେ ପକାଇଲେ କ'ଣ କି ଟିକେ ଭଲ କଲର୍ ଆସେ। ତାପରେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ତାପରେ ଏଟାକୁ ପକାଇକି ଟିକେ ଘାଣ୍ଟିବା ଭଲସେ। ଭଲସେ ଘାଣ୍ଟିଲେ, ମସଲାଟା ଭଲସେ କଷିଲେ ହିଁ ତରକାରୀର ସ୍ୱାଦ ହିଁ ପୁରା ଅଲଗା ପ୍ରକାର ଆସେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆଉ କିଛି ମସଲା ମୁଁ ଏଥିରେ ପକାଇନି, ଖାଲି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମାଂସରେ ବି ପକାଇଥିଲେ ନା, ତ ସେ ମସଲା ପାଣି ଯେତିକି ଥିଲା, ତାପରେ ତାକୁ ଆଡ଼୍ କରିଦେଲି କିଛି ସମୟ କଷିଲା ପରେ। ପୁରା ମସଲାଟା ପୁରା ଦେଖନ୍ତୁ ବଢ଼ିଆ ହେଇଯାଇଛି। ଭଲ ବି କଷା, ଭଲ କି କଷା ନାହିଁ, ତରକାରୀଟାର ମାନେ ସ୍ୱାଦଟା ଭଲ ଆସିବ ଆଉ ଭଲ ଲାଗିବ। ଦେଖନ୍ତୁ, ତେଲ ବି ମାନେ ଅଲଗା ହେଇଯାଇଛି ନା ମସଲାରୁ, ଜାଣିବେ ମସଲାଟା ହେଇଗଲା ତେଲ ଅଲଗା ହେଇଗଲେ। ତାପରେ ଦେଖନ୍ତୁ, ସିଝେଇ ରଖିଥିବା ମାଂସକୁ ସେଥିରୁ ଛାଣିକି ମସଲାରେ ପକାଇକି କଷିଲି। ଭଲ ଭାବରେ କଷିବେ, ଯେମିତି ମସଲା ସାଙ୍ଗରେ ମାନେ ମାଂସଟା ପୁରା ଲାଗିକି ରହିବ। ଭଲ ଭାବରେ ଟିକେ ବାଗେଇ କଷିବେ। ଏପଟ ସେପଟ ଏପଟ ସେପଟ କରିକି କଷିଲି। ତାପରେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ପୁଣି ଟିକେ ଘାଣ୍ଟିବା। କ'ଣ ରୋଷେଇରେ ତ ସେଇ ଘଣ୍ଟା ଘଣ୍ଟି। ଆଉ କ'ଣ, ସେ ଯେଉଁ ସିଝା ପାଣିଟା ଥିଲା ସେ କିଛି ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ତାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ପାଣି ଦେଇଦେଲି। ଠିକ୍ ପାଣି ଦେଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ବସେଇ ଦେଇଥିଲି ଚୁଲିରେ ମିନିମମ୍ 10-15 ମିନିଟ୍। ତାପରେ ଦେଖନ୍ତୁ ତାର କଲର୍ କେମିତି। ତାପରେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ତାକୁ ଓହ୍ଲେଇ ଆଣିକି ଥୋଇଦେଲା ପରେ ମାଂସ ପୁରା ଦେଖନ୍ତୁ କେମିତି ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ସିଝିଛି। ଭଲ ବି ଲାଗିବ ମାଂସଟା, ଶୁଖିଲା ମାଂସ ନା, ବହୁତ ଭଲ ଲାଗିବ। ନମସ୍କାର ସାଙ୍ଗମାନେ, ରହୁଛି।